ନମସ୍କାର ସାଙ୍ଗମାନେ, ମୁଁ ମିଥୁନ ପୁଣି ଏକ ମଜାଦାର ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଛି। ଏଇ ଭିଡ଼ିଓଟି ଦେଖନ୍ତୁ। जिसको संतान नहीं होती, वो गाय को गेहूं खवाए और गेहूं जब उसके गोबर से वापस आए तो उसको धुल करके, उसे सुखा करके, उसको पीस करके, उस आटे की रोटी बनाकर भगवान को भोग लगाकर वो रोटी खाने से संतान प्राप्ति होती है। ଦେଖିଲେ ତ ସାଙ୍ଗମାନେ, ଇଏ ଗୋ ବାବାଙ୍କ ନାଁ ମୁଁ ଠିକ ସେ ଜାଣିନି। ଏ ଭିଡ଼ିଓଟି ମୁଁ ଫେସବୁକରୁ ପାଇଥିଲି। ଏ ଭିଡ଼ିଓରେ ବାବା ଲୋକମାନଙ୍କୁ କହୁଛନ୍ତି, ହଜାର ହଜାର ସଂଖ୍ୟକ ଲୋକମାନଙ୍କୁ କହୁଛନ୍ତି ଯେ ଯଦି ଯୋଉ ସ୍ତ୍ରୀ ଲୋକ ପିଲାପିଲି ହଉନାହାନ୍ତି, ସନ୍ତାନ ହଉନି, ତାହେଲେ ସେ କଣ କରନ୍ତୁ ନା ଗହମକୁ ଆଣିକିରି ଗାଈକୁ ଖାଇବାକୁ ଦିଅନ୍ତୁ। ଗାଈ ଖାଇଲା ପରେ ସେ ଯୋଉ ଝାଡା ବସିବ, ମାନେ ଯୋଉ ଗୋବର ହଗିବ, ତା ଦେହରେ ଯୋଉ ସେ ଗହମ ଗୋଟେ ଗୋଟେ ଆସିଥିବ, ସେ ଗହମକୁ ତା ଗୋବର ଦେହରୁ କାଢି, ତାକୁ ପାଣିରେ ଧୋଇ, ସଫା କରି, ଶୁଖେଇକିରି ତାରି ଦେହରେ ରୁଟି କରିବ, ସେଇଆକୁ ଠାକୁରଙ୍କ ପାଖରେ ଲଗେଇବ, ତାହେଲେ ଗ୍ୟାରେଣ୍ଟି ତମର ପିଲା ନ ହଉଥିଲେ ବି ହବ। ତାହେଲେ ମୁଁ ଏତିକି କହିବାକୁ ଯାଉଛି କି ଯୋଉ ଆମ ହିନ୍ଦୁ ଧର୍ମର ସ୍ତ୍ରୀ ଲୋକମାନେ, ସେ ଆଉ ବାହା ହୁଅନ୍ତୁନି, ହେଲା। ବିନା ପୁରୁଷରେ ବାବା ଯାହା କହୁଛନ୍ତି, ତାଙ୍କ କଥା ମାନିକିରି ଏଇ ଗହମକୁ ଗାଈ ଖାଇବାକୁ ଦିଅନ୍ତୁ। ସେ ଝାଡାରୁ ଗହମ ମାନେ ବାଛି ଠାକୁରଙ୍କ ପାଖରେ ରୁଟି କରି ମାନେ ଭୋଗ ଲଗାନ୍ତୁ। ତାପରେ ଦେଖିବେ ନିଶ୍ଚିନ୍ତ ପ୍ରେଗନେଣ୍ଟ ହେବେ। ଆଉ ଏଇ ବାବା ପାଖକୁ ତାକୁ ନେଇଯିବେ, ଏ ବାବା ତାଙ୍କର ନାମକରଣ କରିବେ। ମାନେ କୋଉଟା ବେଲଜ୍ଜା ବାବା ଇଏ! ତାଙ୍କୁ ଯିଏ ଶୁଣୁଛନ୍ତି, ତାଙ୍କର ଯିଏ ଅନୁଗାମୀ, ତାଙ୍କୁ ଯିଏ ପୂଜା କରୁଛନ୍ତି, ମାନୁଛନ୍ତି, ମାନେ ସେ ତାଙ୍କୁ ସହ ଲାଜ ସରମ ଅଛି କି ନାହିଁ ସେଟା ଜାଣିଥିବେ। ମୋ କହିବା କଥା, ଡକ୍ଟର ପାଖକୁ ଯାହାର ବି ପ୍ରୋବ୍ଲେମ ହଉଛି, ଗାଇନିଂ ପ୍ରୋବ୍ଲେମ, କୌଣସି ଡକ୍ଟର ପାଖକୁ ଯାଆନ୍ତୁନି। କେବଳ ଏଇ ବାବା ପତା ଲଗାନ୍ତି, ଏ ବାବା ରହୁଛନ୍ତି କୋଉଠି, ସେଇଠିକି ଯାଆନ୍ତୁ। ଯଦି ନ ଯାଉଛନ୍ତି, ଇଏ ଭିଡିଓ ଦେଖି ବାବା ଯୋଉ କଥା କହିଲେ, ଜଲ୍ଦି ଯାଆନ୍ତୁ, ଦୋକାନରୁ ଗହମ କିଣି ଗାଈକୁ ଖାଇବାକୁ ଦେଇକିରି, ସକାଳେ ଗାଈ ହଗିଲେ ସେଇଆକୁ ଆଣିକି ରୁଟି କରିକିରି ଗହମକୁ ଭୋଗ ଲଗେଇ ସେ ପାଦୁକ ପାଆନ୍ତୁ। ଗ୍ୟାରେଣ୍ଟି ପିଲା ହବ। ଆଉ ପିଲା ହେଲେ ତା ନାଁ ବି ଏ ବାବା ହିଁ ଦେବେ। ଧନ୍ୟବାଦ।